ଆଜି ହେଉଛି ମେ 1, ଆପଣମାନେ ଜାଣନ୍ତି ଆଜି ଦିନଟି ହେଉଛି ବିଶ୍ୱ ଶ୍ରମିକ ଦିବସ। ଆଜି ସାରା ପୃଥିବୀରେ କରୋନା ମହାମାରୀ ଯେଭଳି ବ୍ୟାପକ ରୂପ ନେଇଛି, ଗତ ବର୍ଷ ଠାରୁ ଶ୍ରମିକମାନେ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ତ ଅନେକ ଏହି ମହାମାରୀ ପରିସ୍ଥିତିରେ ଗତ ବର୍ଷ ରାସ୍ତାରେ ଚାଲି ଚାଲି ଅନାହାରରେ ଜୀବନ ଦେଇଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ। ଏ ବର୍ଷ ବି ତଦାନୁରୂପ ହଜାର ହଜାର ସଂଖ୍ୟାରେ ଜୀବନ ଚାଲିଯାଉଛି। ତ ଏହି ପରିପ୍ରେକ୍ଷୀରେ ମୋର ଗୋଟେ ସଙ୍ଗୀତ, ଯେଉଁଟାକି ମୁଁ ପିଲାବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିଲି, କବି କିଏ ମୁଁ ଜାଣିନି, କିନ୍ତୁ ସେଇ ସଙ୍ଗୀତଟା ମୁଁ ଯେତେବେଳେ ଖଲିକୋଟ ଆର୍ଟ କଲେଜରେ ପାଠ ପଢ଼ୁଥିଲି ସେହି ସମୟରେ ମୁଁ ଏହାକୁ ସ୍ୱର ଦେଇକରି ମ୍ୟୁଜିକ୍ରେ ଗାଇଥିଲି। ତ ବର୍ତ୍ତମାନ ପରିବେଷଣ କରୁଛି। ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ମାନୁନା କେବେ ବରସାହିମ, ମାନୁନା କେବେ ବରସାହିମ, ଝାଞ୍ଜି ଖରା ତାତିରେ ଭାଇ ଝାଞ୍ଜି ଖରା ତାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଗଢ଼ିଲୁ ଦିନେ ଦେଉଳ କେତେ ସଡ଼କ ସେତୁ ଗଡ଼, ସଡ଼କ ସେତୁ ଗଡ଼, ଆମରି ଲାଗି ଦେଶଟି ସିନା ଜଗତେ ହେଲାରେ ବଡ଼, ଜଗତେ ହେଲାରେ ବଡ଼, କୋଣାର୍କରେ ଭୁବନେଶ୍ୱରେ ପୁରୀରେ ଆମ କାମ, କୋଣାର୍କରେ ଭୁବନେଶ୍ୱରେ ପୁରୀରେ ଆମ କାମ, ପଥର ଦେହେ ଅମର କଳା, ପଥର ଦେହେ ଅମର କଳା, ଓଡ଼ିଆ ଜାତି ନାମରେ ଭାଇ ଓଡ଼ିଆ ଜାତି ନାମ, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ହୀରାକୁଦରେ ରୋକିଲୁ ଆମେ ମହାନଦୀର ପାଣି, ମହାନଦୀର ପାଣି ଖେଳାଇ ଦେଲୁ ଗହିରି ବିଲେ ସବୁଜ ଶୋଭାଣି, ସବୁଜ ଶୋଭାଣି, ନୂଆରୁ ନୂଆ ଯନ୍ତ୍ର ଗଢ଼ୁ କାମରେ ଜୟ ଗାଉ, ନୂଆରୁ ନୂଆ ଯନ୍ତ୍ର ଗଢ଼ୁ କାମରେ ଜୟ ଗାଉ, ଚାହୁଁରେ ଆମେ ଅଭାବ ଦୁଃଖ, ଚାହୁଁରେ ଆମେ ଅଭାବ ଦୁଃଖ, ଯାଉରେ ଦେଶୁ ଯାଉ, ଯାଉରେ ଦେଶୁ ଯାଉ, ଯାଉରେ ଦେଶୁ ଯାଉ, ଯାଉରେ ଦେଶୁ ଯାଉ, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ମାନୁନା କେବେ ବରସାହିମ, ମାନୁନା କେବେ ବରସାହିମ, ଝାଞ୍ଜି ଖରା ତାତିରେ ଭାଇ ଝାଞ୍ଜି ଖରା ତାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି, ଶିଳ୍ପୀ ଆମେ ଶ୍ରମିକ ଆମେ କାମରେ ଥାଉ ମାତି। ଧନ୍ୟବାଦ।